दशम स्कंद गोपोलीला सप्तचोत्तरिंश अध्याय श्री शुकोवाच। गुणराजन महारस कंसजे होइला हरस राम मुष्टिक धरा धरी चाणुर संगे नर हरि हस्तचरणे छंदा छंदी गजकु गज जेने बंदी एकुआरे कबलियार रामकु से करे प्रहार मुष्टिकी मुष्टि परिताल देहु गलई श्रम झाल जानुरे जानु परिबंध कोपे करंती वीरनाद मुंडकु मुंड मरा मरी हृदरे हृद धरी भिड़ी धरी घुराई पुण छाड़ी पुणी बसंती बेगे माड़ी पुणी छाड़ीण पछ घुंचा हुअंती धरा धरी संचा कुआरे क धरी बेगे गज की पड़े भूमि भागे ए पेली पलाई बेगे उठी हृदय चापंती व्रज मुष्टि पुणी धरंती तले माड़ी मुंडकु मुंड कोड़ा कोड़ी ए रुधिर भये तनु फाटी पुणी धरंती पड़ी उठी पर्वत प्राय बेनी माल जानु तांक वज्र तुल बालक राम कृष्ण दुई मालक संगते जुझाई मते देखुछंती ଏହା ହୃଦରେ ନବ ସହି ଦୟା ହରାଇ ବାଳୁତ ପୁଅକୁ ଧର୍ମ କି ସହି ଭୟାଙ୍କୁ ସଭାରେ ବସି ବଡ଼ ଲୋକେ ଅଧର୍ମ କରୁଛନ୍ତି ଥୋକେ ସକଳେ କଂସ ପ୍ରୀତିକାରୀ ଧର୍ମ ଅଧର୍ମ ନ ବିଚାରି ଯୁଧେ ବାଳକ ବଳିଆର ଏହା ନ କରନ୍ତି ବିଚାର ଏ ବାଳ ପୁଅଙ୍କୁ ଅନାଅ ଅତି ସୁକୁମାର ଦେହ ମୁନି ଯେ କହିଛନ୍ତି ପୂର୍ବେ ବେଦ ପୁରାଣର ପ୍ରସ୍ତାବେ ଅଧର୍ମ କୂଟ ମାୟା ଜହିଁ କେବେ ନ ପଶିବ ତହିଁ ସଭାର ଦୋଷ କେ ଜାଣନ୍ତି ବିଚାରି ପ୍ରବେଶ ନୁହନ୍ତି ଏ ଜାଣି ନ ଜାଣି ନର ଦେହି ନରକେ ପଡ଼ନ୍ତି ସେ ଯାଇ ଏମତେ ରାମ କୃଷ୍ଣ ତୁଲେ ସମର କରୁଛନ୍ତି ମାଲେ ଏକ ଆରେକ ଶୀଘ୍ର ବାଜି ନିଶ୍ଚଳ କରିଛନ୍ତି ଆଖି ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଅଙ୍ଗୁଳି ଦେଖାଇ ଦେଖ ଏ କୃଷ୍ଣର ବଦନ ଗଳୁଛି ଝାଳ କଣା ମାନ ଫୁଟିଲା ପଦ୍ମ କୋଷେ କି ସେ ଜଳ ସିଞ୍ଚିଲା ପ୍ରାୟ ଦିଶେ ଦେଖ ଏ ରାମର ବଦନ ଅପଳ ହାସେ ଶୋଭାବନ ଧନ୍ୟ ସେ ବ୍ରଜଭୂମି ଦେଶ ପୁଣ୍ୟ ହିଁ କଲା କ ଶେଷ ମାୟା ମନୁଷ୍ୟ ଦେହ ଧରି ଜହିଁ ବୁଲନ୍ତି ରାମ ହରି ଏ ଚିତ୍ର ବିଚିତ୍ର ବନମାଳେ ଗୋପାଳେ ପୁଅଙ୍କର ମେଳେ ଗାଈ ଚରାଇ ବେଣୁସନେ ପାଦେ ଚାଲନ୍ତି ବନେ ବନେ ଏ ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଶଙ୍କର ପୂଜେ ତୋଷ ମନ ଏ ନନ୍ଦ ଯଶୋଦା ଗୋପ ନାରୀ ଅନେକ ତପଛନ୍ତି କରି ପୂର୍ବ ମୁଖ ଏହାଙ୍କର ଦେଖି ତେଜିଲେ ଘର ଦ୍ୱାର ଏ ପିବନ୍ତି ଚକ୍ଷୁଦାରେ ରୂପ ଜ୍ଞାନୀ ଜନଙ୍କର ହରେ ତାପ ପୟକୁ ଯେମତେ ମନ୍ଥନେ ଲୋଚନେ ଢୋଳା ଅବଧାନେ ଅଗଣା ପିଣ୍ଡା ଛେରା ଦେଇ ଯେତେ ବ୍ୟାପର ଘରେ ଥାଇ ଏହାର ନାମ ଗାଇ ତୁଣ୍ଡେ ଗୋପୀଏ ହାଟ ରାଜଦାଣ୍ଡେ ଏହାର ପାଦେ ମନ ଦେଇ ସୁସ୍ୱର କଣ୍ଠେ ଗୀତ ଗାଇ ଧନ୍ୟ ତାହାଙ୍କର ଜୀବନ କୃଷ୍ଣ ଆନେ ନାହିଁ ମନ ଏ ଗୋରୁ ଚରାଇ ବୃନ୍ଦାବନେ ଯେ ଆସନ୍ତି ରାତ୍ରିମାନେ ଯିବାର ବେଳେ ବେଣୁ ଗୀତ ଶୁଣି ହୁଅନ୍ତି ବିନୋହିତ ଏ ଘରୁ ବାହାର ହୋଇ ଦେଖି ନିର୍ମଳ କରୁଥାନ୍ତି ଆଖି ଏମତ କହୁ କହୁ ଜନେ କୋପ ବହିଲା କୃଷ୍ଣ ମନେ ମଞ୍ଚାରେ ବସି ତାତ ମାତ ତାଡ଼ନ୍ତି ନିଜ କରେ ହସ୍ତ ବିଧାତା କରୁଅଛି ଏ ଆମ୍ବରେ ନାହିଁ ତାର ଦୟା ଏ ନନ୍ଦର ଘରେ ଲୁଚାଇଲୁ ଏବେ କଂସର करे ଦେଲୁ ବିଧାତା ଦେଉଛି କଷଣ ଦେଖିବୁ ପୁତ୍ରଙ୍କ ମରଣ ଦେବକୀ କୃଷ୍ଣ ମୁଖ ଚାହିଁବେନି ନୟନ ଅଶ୍ରୁ ବୋଇ ବୁଡ଼ିଲେ ଶୋକ ମୋହ ଜଳେ ଧରିଛି ବସୁଦେବ କୋଳେ ମନୁଷ୍ୟ ମଣି କଲେ ଭ୍ରାନ୍ତି ପୁତ୍ରଙ୍କ ବଳ ନ ଜାଣନ୍ତି ମାଲଙ୍କ ତୁଲେବେନି ବାଳେ ଯୁଦ୍ଧ କରନ୍ତି କୌତୁହଳେ ଏ କୃଷ୍ଣର ମୁଷ୍ଟି ବଜ୍ର ପ୍ରାୟ କମ୍ପଇ ଚାରୁଣର କାୟମ ମୂର୍ଚ୍ଛିତ ହୋଇ ମହାବଳୀ ମୁଖରୁ ରୁଧିର ନିକିଳି ପୁଣି ଉଠିଲା ଜ୍ଞାନ ପାଇ ଧାଇଁଲା ମୁଥେକ ଉଞ୍ଚାଇ କୃଷ୍ଣର ହୃଦୟରେ ପ୍ରହାରୀ ଗର୍ଜଇ ମହାନାଦ କରି ଚାଣୁର ମୁଷ୍ଟି ପଡ଼ି ହୃଦେ ଗୋବିନ୍ଦ ନଘୁଞ୍ଚିଲେ ପାଦେ ଫୁଲ ପେଣ୍ଟାଏ करे ଧରି ଗଜ ଶରୀରେ ଜେନେ ମାରି ଚାଣୁର କର କୃଷ୍ଣ ଧରି ବୁଲାଇ ଅନ୍ତରାଳ କରି ଭୂଇଁରେ ପିଟିଲେ ତକ୍ଷଣ ଚାଣୁର ଛାଡ଼ିଲା ଜୀବନ କୃଷ୍ଣକୁ ଚାହିଁ ବଳରାମ ଦେହେ ବସିଲା ମହାତମ ବଜ୍ର ମୁଷ୍ଟିଏ ପ୍ରହାରିଲେ ମୁଷ୍ଟିକ ମୁଣ୍ଡ ଚୂର କଲେ ଖରୁ ରୁଧିର ଗଳଇ ପଡ଼ିଲା ମୃତ ପିଣ୍ଡ ହୋଇ ପବନ ଘାତେ ମହାବୃକ୍ଷ ଯେସନେ ପଡ଼ଇ ପ୍ରତ୍ୟକ୍ଷ ଏ କୁକୁଟ ନାମେ ମଲ ଥିଲା ରାମର ନିକଟେ ମିଳିଲା ଏ ବାମ ମୁଷ୍ଟିରେ ମୁଣ୍ଡ ଚୁରି ପଡ଼ିଲା ଘର ନାଦ କରି ଏ ଶୋଇ ତୋସଲ ମାଲ ଦୁଇ ମିଳିଲେ କୃଷ୍ଣ ପାଶେ ଯାଇ ପାଦ ପ୍ରହାରନ୍ତେ ମୁରାରୀ ମାଲେ ପଡ଼ିଲେ ନାଦ କରି ଏ ଆଉ ଯେତେକ ମାଲେ ଥିଲେ ରଣ ଉପେକ୍ଷୀ ପଳାଇଲେ ମାଲେ ପଳାନ୍ତେ ବେନି ଭାଇ ଡାକନ୍ତି ପଳାଅ କିମ୍ପାଇ କୋପ କୁମର ଥିଲେ ସଙ୍ଗେ ମିଳିଲେ ରାମକୃଷ୍ଣ ଆଗେ ମାଲ ବିନ୍ଧାଣ ଗୁରୁତର ଭୂମି କମ୍ପଇ ତରର ନରମାଲ ଯୁଦ୍ଧ ଦେଖି ଅସୁରେ ଚାହାନ୍ତି ନିରେଖି ଏ କୃତାନ୍ତ ପ୍ରାୟ ରୂପ ଦେଖି ଡରେ ବୁଝିଲେ ବେନି ଆଖି
କଂସର କମ୍ପଇ ଶରୀର ଦେଖି ଅରସ ସୁର ନର କହନ୍ତି କୃଷ୍ଣ ସାଧୁ ସାଧୁ ତରିଲେ ବାଲଙ୍କ ପ୍ରମାଦୁ ନର ଚରଣେ ନୂପୁର ଚାଲନ୍ତେ ବାଜଇ ସୁନ୍ଦର ଶୁଭଇ ବୀର ତୁର ଧ୍ୱନି ସ୍ତୁତି କରନ୍ତି ସୁରମୁନି ପଡ଼ିଅଛନ୍ତି ଅଷ୍ଟମାଲେ ସକଳେ ମାଲେ ପଳାଇଲେ ଏ ଦକ୍ଷିଣ ଉଗ୍ରସେନ ବଳା ବାଦ୍ୟ ଶବଦ ରୁହାଇଲା ଏ କୋପେ କମ୍ପଇ ଶିର ଝୁଣି କରେ ଖଡ଼ଗ ଅଛି ଘେନି ବସୁଦେବର ପୁତ୍ର ଦୁଇ ରାଜ୍ୟ ବାହାର ଛାଡ଼ ନେଇ ନନ୍ଦ ସମ୍ପଦ ଗୋପପୁର ବହନ ଯାଇ କର ଚୁର ନନ୍ଦ ବସୁଦେବଙ୍କୁ ନିଅ ଶିର ଛେଦିଣ ଶୁଳି ଦିଅ ଦେବକୀ ଉଗ୍ରସେନ ତୁଲେ ଚାରିଏ ବସିଥିବେ ଶୂଳେ ଏ ରାମକୃଷ୍ଣକୁ ଧରି ନେଇ ତାଙ୍କ ମରଣ ଦେଖାଇ ଶିର ଛେଦିବି ଆଙ୍କର ତେବେ ଯେ ଶତ୍ରୁ ଯିବେ ମୋର ଯେତେ ଗୋପାଳ ପୁଅ ସଙ୍ଗେ ହାଣି ପକାଅ ନେଇ ବେଗେ ମତେ କଂସ ମୁଖୁ ଶୁଣି କୋପେ ଚାହିଁଲେ ଚକ୍ରପାଣି କଂସର ମଞ୍ଚାରେ ଉଠିଲେ ସ୍ୱର୍ଗେ ଯେ ଦେବତାଏ ଥିଲେ ଦେଖି କରନ୍ତି ଜୟ ଜୟ ଅବନି ହୋଇଲା ନିର୍ଭୟ ଏ କୃଷ୍ଣକୁ ଦେଖି କଂସ ଉଠି ଖଡ଼ଗ କଲା ଦୃଢ଼ ମୁଷ୍ଟି ଏ ଉଞ୍ଚାଇ ଗୋବିନ୍ଦ ଉପରେ ଧାଇଁ ପଡ଼ିଲା ରୋଷବରେ ସଞ୍ଚାଣ ପ୍ରାୟ ଧାତିକାରେ କେଶ ଧଇଲେ କୃଷ୍ଣ କରେ ଅସୁର ନ ପାରଇ ଚଳି କୃଷ୍ଣକୁ ଚାହିଁଲା ନିରଳି ଚକ୍ଷୁ ବାଟରେ ଯିବ ଗଲା କୃଷ୍ଣର ଶରୀର ପଶିଲା ନାଗ ଆବରି ଖଗପତି ତେସନେ ଗୋବିନ୍ଦର ଗତି ରତ୍ନ ମୁକୁଟ କଂସ ଶିରେ କୃଷ୍ଣ ଝିଙ୍କନ୍ତି ତାର ଶିରେ କଂସର ଧରି ବାମ କର ମାୟା ଭିଆଣ ଚକ୍ରଧର ଜଗତ ସ୍ୱାମୀ ଯୋଗ ବଳେ ପଡ଼ିଲା ରଙ୍ଗ ସଭା ତଳେ କଂସ ଉପରେ ଦାମୋଦର ମେଦିନୀ ଦିଶଇ ସୁନ୍ଦର ଯେତେ ଅସୁର ରାଜା ଥିଲେ କୃଷ୍ଣକୁ ଦେଖି ପଳାଇଲେ ସମସ୍ତେ ଲୋକ ଅଛନ୍ତି ଚାହିଁ ବିକ୍ରମ ସିଂହ ପ୍ରାୟ ହୋଇ ରଙ୍ଗ ସଭାର ତଳେ ଥାଇ ମୃତ ପିଣ୍ଡକୁ ଘୋଷାରଇ ଉତ୍ଥାନ କରି ପକାଇଲେ ଗୋପ ବାଳକେ ଡେଇଁଗଲେ କି ସାନନ୍ଦପୁର ଜନ ମଥୁରା ନାରୀଙ୍କର ମନ ଆକାଶେ କୁସୁମ ବରସି ନିର୍ମଳ ଦଶ ଦିଗ ଦିଶି ପବନ ବହି ଶୀତଳ ନିର୍ଭୟେ ଜଳଇ ଅନଳ କାଶ ଦିଶଇ ସୁନ୍ଦର ଖଣ୍ଡିଲା ଅବନୀର ଭାର ଜୟ ଶବଦ ଶୂନ୍ୟ ପୁରୀ ନୃତ୍ୟ କରନ୍ତି ଅପସରୀ ଗୀତ ବିନୋଦେ ବିଦ୍ୟାଧର ବୋଲାଇ ଦୁନ୍ଦୁଭି ମଧୁର ଏ ଗୀତ ବିନୋଦେ ବିଦ୍ୟା ଧରି ବଜାଇ ଦୁନ୍ଦୁଭି ମହୁରୀ ଲୋକେ କରନ୍ତି ହାହାକାର କେବଲେ ପଡ଼ିଲା ଅସୁର ଦଇବେ କଂସ ବିରତେ କୃଷ୍ଣକୁ ଭୟ କରେ ଚିତେ ଜଳ ପବନେ କମ୍ପେ ଦେଇ ଭୋଜନ କରନ୍ତେ ଡରଇ ଏ ଭୟେ ନ ସ୍ଫୁରଇ ବଚନ ନିଦ୍ରା ନ ମାଡ଼ଇ ନୟନ ଯାହାକୁ ଡରୁଥାଇ ନିତ୍ୟ ପ୍ରତ୍ୟକ୍ଷ ଦେଖିଲା ଅଗ୍ରତେ ଏ ଦେହେ ପଶିଲା କଂସରାୟ ଖଣ୍ଡିଲା ଜନ୍ମ ମୃତ୍ୟୁ ଭୟ ନିର୍ମଳ ଯୋଗୀଙ୍କ ଦୁର୍ଲଭ କଂସକୁ ହୋଇଲା ସୁଲଭ ଏ କଂସର ଅଷ୍ଟଭ୍ରାତ ଥିଲେ ମିଳିଲେ ରାମକୃଷ୍ଣ ତୁଲେ ଏ କଙ୍କନ୍ୟ କ୍ରୋଧ ଆଦି କରି ଧାଇଁଲେ ଖଡ଼ଗ ଉଭାରି ଭାଇ ମରଣେ କ୍ରୋଧ ହୋଇ ବେଢ଼ିଲେ ଗୋବିନ୍ଦଙ୍କୁ ଯାଇ ଦେଖି ଧାଇଁଲେ ହଳଧର ବୁଲାଇ ଲୌହର ମୁଦ୍ଗର ସିଂହ ଯେସନେ ହସ୍ତି ଯୁଥେ ପିଟନ୍ତି ଅତି ବଳବନ୍ତେ ପଡ଼ିଲେ ଅଷ୍ଟ ମହାବୀର ମୁଖରୁ ବହଇ ରୁଧିର କି ସାନନ୍ଦ ଦେବ ଗଣ ବଳ ଦେବର ବୀରପଣ ଏ ପୁଷ୍ପ ବରସି ସ୍ତୁତି କରି ଜୟ ଶବଦେ ନର ନାରୀ କଂସର ଅଷ୍ଟ ଭ୍ରାତା ତୁଲେ ଯେତେ କାମିନୀ ତାର ଥିଲେ ବାହାର ହୋଇଲେ ବିକଳେ କାନ୍ଦନ୍ତି ସ୍ୱାମୀ ଧରି କୋଳେ ଏ ମୁଣ୍ଡ ହୃଦରେ କର ତାଡ଼ି କଡ଼ନ୍ତି ମହି ତଳେ ପଡ଼ି ଭୋନାଥ ବିହୀନେ ତୁମ୍ବର ମଥୁରା ନଦୀ ସେ ସୁନ୍ଦର ତୁମ୍ଭ ବିଯୋଗେ ମଧୁପୁରୀ ଏବେ ହୋଇଲା ହତଶ୍ରୀ ଭୋନାଥ ପ୍ରାଣୀଙ୍କର ତୁଲେ ଦ୍ରୋହ ଚିନ୍ତିଲ ସର୍ବକାଳେ ବେ ଅସୁର ବୁଦ୍ଧି ମନ୍ଦ ସାଧୁଙ୍କ ସଙ୍ଗେ କର ଦ୍ୱନ୍ଦ ଏ ଧର୍ମକୁ ନିଶ୍ଚୟ ଛାଡ଼ିଲ ବାଳକ ହସ୍ତେ ପ୍ରାଣ ଦେଲ ପ୍ରାଣିକ ହୃଦୟ ଅନନ୍ତ ଜଗତ ଯାର ଗର୍ଭଗତ ବ୍ରହ୍ମାଣ୍ଡ ଠାକୁର ମୁରାରୀ ତା ସଙ୍ଗେ ହୋଇଲ ବୈରୀ ଇନ୍ଦ୍ରର ପ୍ରାୟତଃ ମଣିଲ ତାଙ୍କ ସଙ୍ଗେ ବାଦ କଲ ଏ ସୃଷ୍ଟି ପାଳନ ଯାର ବାନା ଭକ୍ତ ଜନକ ବଜ୍ରସେନା ସଂସାରେ ଧର୍ମ ରୂପ ହୋଇ ଭାବ ଅଭାବ ଯେ ଜାଣଇ ତାର ମହିମା ତ ନ ଜାଣି ଦ୍ରୋହ ଚିନ୍ତିଲ ତୁମ୍ଭେ ପୁଣି ହେ ଡରିବା ଉଚିତ ତୁମ୍ଭରୁ ଅନାଥ କଲ ମଧୁପୁର କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ଶୁଣିଲେ ରୋଦନ ଛାଡ଼ିଲେ କଂସ କୋପ ମନ ଦୟା ସାଗର ଭଗବାନ ରାଜକାମିନୀ ମଧ୍ୟ ଯାଇ ବିଜୟ ବ୍ରହ୍ମାଣ୍ଡ ଗୋସାଇ ଲୋକ ବ୍ୟବହାର ନର ହରି ଲୋଚନୁ ବଏ ଅଶ୍ରୁବାରି କାନ୍ଦନ୍ତି ନାରୀଙ୍କର ମେଳେ ଗୋବିନ୍ଦ ମାୟା ଯୋଗ ବଳେ କହନ୍ତି ମୋର କର୍ମ ମନ୍ଦ ବିଧାତା କରିଅଛି ଛନ୍ଦ ଜାତ ହୋଇଲି ବନ୍ଦୀ ଘରେ ପିତା ମୋର ନେଲା ଡରେ ଏ ଲୁଚିଲି ନନ୍ଦର ମନ୍ଦିରେ ସୋଦର ମାମୁଙ୍କର ଡରେ ଏ ଗଉଡ଼ ପଣେ ଦିନ ନେଇ ମୋହର କୂଳ ମୂଳ ନାହିଁ ସେବକ ପ୍ରାୟ ନନ୍ଦ ଘରେ ଅର୍ଣ୍ଣ ପୁଡ଼ାଏ ଘେନି କରେ ବନେ ଭୁଞ୍ଜଇ ଏକ କାଳେ ନିଦ୍ରା ନ ମାଡ଼େ ରାତ୍ରି ହେଲେ ପ୍ରଭାତ ହେଲେ ବନେ ଯାଇ ମତେ ଜୀବନ ପୋଷଇ ଏ ଯେତେ ପଡ଼ିଲା ଅରିଷ୍ଟ ମତେ ସୁମରି କହିବି ମୁଁ କେତେ ମୋର ଦୁଃଖ ସୁଖେ ଥାଇ ମହୁଳା ତାହା ନ ଜାଣଇ
ମାଇଲା ମୋର ସଡ଼ ଭାଇ ପିତା ମାତାଙ୍କୁ ଦୁଃଖ ଦେଇ ମୋତେ ମାରିବ ବିଚାରିଲା ଅକ୍ରୂର ହସ୍ତେ ଅଣାଇଲା। ଏ ଧନୁଯାତ୍ରା ଯେ ମିଛେ କଲା ଦ୍ୱାରେ ଯେ ହସ୍ତିଏ ରଖିଲା। ଏ ଦୈବେ ତାହାକୁ ନିସ୍ତରିଲି ମାମୁକ ଛାମୁରେ ମିଳିଲି। ତେବେ ଗୋ ଦୟାହୀନ କଲା ମାଲଙ୍କ ସଙ୍ଗେ ଯୁଜାଇଲା। ତହିଁ ବଞ୍ଚିଲି ପୁଣ୍ୟ ବଳେ ମିଳିଲି ଯାଇ ମଞ୍ଚା ତଳେ। ବୋଇଲା କୋପ ବର ହୋଇ ତଡ଼ାଇ ଦିଅ ବେନି ଭାଇ। ଏ ବସୁଦେବକୁ ନନ୍ଦ ସଙ୍ଗେ ହାଣି ପକାଅ ନେଇ ବେଗେ। ଦେବକୀ ସଙ୍ଗେ ଉଗ୍ରସେନ ଶୂଳିରେ ବସାଅ ବହନ। ନନ୍ଦ ସମ୍ପଦ କର ଚୁର ରାମ ଗୋବିନ୍ଦ ପଛେ ମାର। ତା ଶୁଣି ଉଠିଲି ମଞ୍ଚାରେ ତା କୋପ ଶାନ୍ତି କରିବାରେ। ଏ ପାଦେ ପଡ଼ିଲି ମୁଇଁ ଯାଇ ଧାଇଁଲା ଖଡ଼ଗ ଉଞ୍ଚାଇ। ତା ଦେଖି ହୋଇଲି ବିକଳ ବେଗେ ଧଇଲା ମୋର ବାଳ। ମଞ୍ଚାରୁ ଦେଲା ଫୋପଡ଼ାଇ ତଳେ ଗୋ ପଡ଼ୁଥିଲି ମୁଇଁ। ବିକଳେ ଧଇଲି ପୟର ପଡ଼ିଲା ମୋହର ଉପର। ମଞ୍ଚାରୁ ପଡ଼ି ମାମୁଁ ମଲା ମୋତେ ଗୋ ଦଇବ ରଖିଲା। ମୋହର କର୍ମେ ନାହିଁ ଭୋଗ ରାଜା ଓ ଭଣଜା ପଣେ ଯୋଗ୍ୟ। ଅରଜିଥିଲି ଯାହା ପୂର୍ବେ ଫଳିଲା ତାହା ଆସି ଏବେ। ମାୟା ସଂସାର ଏଇ ମୋତେ ଜନ୍ମ ମରଣ ବେନି ପଥେ। ପ୍ରାଣୀ ହୁଅନ୍ତି ଆତଜାତ କର୍ମର ଫଳ ସେ ପ୍ରାପତ। ଏ ପଥୁକି ପଥ ଶ୍ରମ ପାଇ ବସନ୍ତି ବୃକ୍ଷ ତଳେ ଯାଇ। ଏମନ୍ତ ପ୍ରାୟ ଜନ୍ତୁ ମେଳି ମାୟା ସଂସାରେ ବିଷ୍ଣୁ କେଳି। ତୁମ୍ଭେ ଗର୍ଜି ଅଛ ଯାହା ଅବଶ୍ୟ ବୁଝିବ ଅଟିତା। ଏମନ୍ତ କହି ଭଗବାନ ମୋହିଲେ ମାଇଙ୍କର ମନ। ଆଶ୍ୱାସ କରି କଂସ ନାରୀ ବଦନ ପୋଛିଲେ ମୁରାରୀ। ଜଣ ଜଣକେ ବୋଧ କଲେ ଅନେକ କଂସ ପୋଡ଼ାଇଲେ। ଏ ଅଷ୍ଟମଲଙ୍କୁ ଅଗ୍ନି ଦେଇ ରାମ ଗୋବିନ୍ଦ ବେନି ଭାଇ। ପିତା ମାତାଙ୍କ କଷ୍ଟ ଚାହିଁ ନୟନୁ ଅଶ୍ରୁ ଜଳବାଇ। ଦେବକୀ ବସୁଦେବ ପାଦେ ପଡ଼ିଲେ ଶୋକ ଗଦ ଗଦେ। ଦେଖି ଚକିତ ପିତା ମାତ ତୋଳି ବସାଇ ଗୋପୀନାଥ। ବଏ କମ୍ପତି ଥର ହର କହନ୍ତି ଶରଣ ତୋର। ଅନାଦିନାଥ ନିରଞ୍ଜନ ଆମର ଦୋଷ ତୁ ନଗେନ। ପୁତ୍ର ପ୍ରାୟକ ତୋତେ ମଣି ଦ୍ରୋହ ଚିନ୍ତିଲୁ ଚକ୍ରପାଣି। ସେ ଦୋଷ ନଘେନି ଆମ୍ବର ଭନାଥ ରଖ ଦାମୋଦର। ଏମନ୍ତ କହି କମ୍ପେ କାଏ ଚକ୍ଷୁ ବୁଝିଲେ ମହାବୟେ। କହନ୍ତି ସୁକ ମୁନି ବର ଜାଣିଲେ ପ୍ରଭୁ ଗଦାଧର। ବଳଦେବକୁ ଅନାଇଲେ କହନ୍ତି ଜ୍ଞାନ ଏ ପାଇଲେ। ଆମ୍ବକୁ ଚିହ୍ନିଲେ ଏ ଆଜ କେମତେ ହୋଇ ଦେବ କାର୍ଯ୍ୟ। ଏମନ୍ତ କହି ବିଚାରିଲେ କୃଷ୍ଣ ଯେ ମାୟା ପ୍ରକାଶିଲେ। ପିତା ମାତାଙ୍କ ଦେହେ ଯାଇ ପଶିଲେ ଶୋକ ମୋହ ହୋଇ। ସେ ମାୟାଧର ପାଦ ଗତେ କହି ବିପ୍ର ଜଗନ୍ନାଥ। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ 82 ଦଶମ ସ୍କନ୍ଧେ ମଲ୍ଲ ଯୁଦ୍ଧେ कंस संहारणे नाम सप्तचत्वारिंशोऽध्यायः। बोलानंदे कवार हरि हरि बोल।